ପଡୁଛି ସୋସିଆଲ ମିଡିଆରେ ପ୍ରେମ। ପ୍ରେମ ତ ସହଜରେ ହୋଇଯାଉଛି, ହେଲେ ବେଶୀ ଦିନ ତିଷ୍ଠୁନି। ଘର ଲୋକଙ୍କ ବିରୋଧରେ ଯାଇ ବିବାହ କରୁଛନ୍ତି। କିଛି ଦିନ ସବୁକିଛି ଠିକ୍ଠାକ୍ ଚାଲୁଛି, ହେଲେ ତାପରେ ସବୁକିଛି ବିଗିଡ଼ି ଯାଉଛି, ଆଉ ଶେଷରେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି। ଆଜିକାଲି ବାରମ୍ବାର ଏମିତି ଖବର ଦେଖିବାକୁ ମିଳିଥିବା ବେଳେ ପୁଣି ସେମିତି ଏକ ଘଟଣା ଦେଖିବାକୁ ମିଳିଛି। ବିବାହର 2 ମାସ ନ ପୂରୁଣୁ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ନବଦମ୍ପତି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତର ମଧୁପୁରା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମଧୁପୁରା ଗ୍ରାମର ବିଭୂତି ଭୂଷଣ ଜେନାଙ୍କ ପୁଅ ହରିଶଙ୍କର ଜେନା ଓରଫ ପପୁ ଜଣେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। କିଛି ମାସ ପୂର୍ବରୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ବେବି ଜେନା ନାମକ ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ପରେ ତାହା ବିବାହର ରୂପ ନେଇଥିଲା। ପୁଅ ଝିଅ ଉଭୟଙ୍କୁ ଏତେ ଭଲ ପାଉଥିଲେ ଯେ ଶେଷରେ ଝିଅଟି ଘର ଛାଡ଼ି ହରିଶଙ୍କରଙ୍କ ଘରକୁ ପଳାଇ ଆସି ତାଙ୍କୁ ବିବାହ କରିଥିଲେ। ବିବାହ ପରେ ମାସେ ବୈବାହିକ ଜୀବନ ଅତି ସୁରୁଖୁରୁରେ ଚାଲିଥିବା ବେଳେ ପରେ ଆରମ୍ଭ ହୋଇଥିଲା ବୈବାହିକ ଜୀବନରେ ଆର୍ଥିକ ସମସ୍ୟା, ଫଳରେ ଉଭୟ ପତି ପତ୍ନୀ ରହୁଥିଲେ ମାନସିକ ଚାପରେ, ଯାହାର ପରିଣାମ ଶେଷରେ ଉଭୟଙ୍କୁ ଜୀବନ ହାରିବାର ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି, ଯାହାକୁ ନେଇ ମଧୁପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ପପୁ ଓ ବେବିଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ସଦର ଥାନା ପୋଲିସ ଶବକୁ ଜବତ କରି ପପୁ ଓ ବେବିଙ୍କ ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।